ଠକି ଠକି ମରିବା ଦେଖି ପନିପରିବା ବାଇଗଣ ତ ଆଉ ଦୁନିଆ ଛଡ଼ା ଭାଉ କିଲକ ଟଙ୍କାରେ କିଣ କୁକୁରା ମିଶା ମାତୁଣିଲୋ ଓଡ଼ିଶାକୁ ପଡ଼ିଲାଣି ମାରକ ଦଶା। କ'ଣ କରିବା? ବଢିଆ ହେଇଛି। କ'ଣ କରିବା? ପାଳ ଛବି ଫିଟିବ ପରା ଯେଦିନ ହେଲାଣି ଆସି ମୁରଲି ଧରା। ଦେଖିବୁ ରହ କାଲି ହେବ ଶରଧା ବାଲି ଯେଦିନ ରଥ ଯିବ ବଡ଼ ଘୁମୁରି ଚାଲି 68ରେ ଦେଖିବୁ ରହ ମଉସା ନାତୁଣିଲୋ ଓଡ଼ିଶାକୁ ପଡ଼ିଲାଣି ମାରକ ଦଶା। କ'ଣ କରିବା? ଏ ମା ସେ ତ ଲିଜା କୋଉଦିନ ହବ ତ ବର ଖୋଜା? ଲିଜା 15 ପୁରିଲା 16କୁ ଗଲା 15 ପୁରିଲା 16କୁ ଗଲା ଆଲୋ ଯୁବତୀ ହେବୁ ତୁ ପର ଘରି ତୋ ନାଗି ଚାଲିଛି ବର ଖୋଜା ଆଲୋ ଲିଜା ଲୋ ଲିଜା ଲୋ ଲିଜା ଲୋ ଲିଜା। ବଢିଆ ଖାଏନି ମୁଣ୍ଡି ଟିକେ ଖାଏ। ସେ ନିଶା ନୁହଁ ଲିସା ଲିସା ଏଇ ଝିଅଟା ଲିସା। ତୋ ନାଗି କରି ଅଛି ମୁହିଁ ଓସାଲ ନିଶା ନିଶା ମୋନାଲିସା ନାଇଁ ଆଉ ଗୋଟେ ଅଛି କୋଉଆଡେ ଯାଇଛି ସେ ଭୁଲି ଯାଇଛି। କାଲି ଆଲୋ ଭାବିଲେ କହିବି କାଲି ଲୋ ଜଲି ଜଲି ମୋ କଥାକୁ ତ ସମେତ ଇଏ ବର୍ଷା ନିଶା ଓଷା ଆଉ ତା ନାଁରେ ଗୋଟେ ଗୀତ। ଆଉ ତମର ଯୋଉ ଅଣ୍ଡିର ଗୁଡାକ ଅଛନ୍ତି ମିଲୁ ପୁଲୁ ସୁଲୁ ପୁଲୁ ରିତୁ ରିତୁ ବର୍ଷା ବା ରିତୁ ଋତୁର ବର୍ଷା ବର୍ଷା ଋତୁ ବୋଲିକିନି କହୁଛି ଯେ ଆମକୁ ତ ଭସାଇ ଦଉଛି ଆଉ ଆମେ କ'ଣ କରିବୁ ଆଉ ରଜ ବୋଉ ହେବା ପାଇଁ ହୁଅ ସଜ କଲେଜ ପାଠୁଆ ଜଇଁତର ଘେନି ଯିବେ ଆମେ ହେବୁ ପର ଶହୀ ସଙ୍ଗାତର ସରଟାକୁ କିପରି ପାରିବୁ ମନ ଭୁଲି ବଉଳ ତୁ ହେବୁ ପର ହରି ବଉଳ ତୁ ହେବୁ ପର ହରି। ତାଳି ମାର ଟିକେ। ତମେ ଗୋଟେ ନାଟ ଲଗେଇଛ ଟିକେ ଆଇ ମୁଁ ତ ଗୋଟା ସାଙ୍ଗ ଟିକେ କହୁଛି ଟିକେ ଆଇ।